ଗରିବଙ୍କୁ ସହାୟତା ନାଁରେ ଶୋଷଣ, ବିଦେଶୀ ନାଗରିକଙ୍କ ନାଁରେ ଯୌନ ବ୍ୟଭିଚାର ଭଳି ସାଂଘାତିକ ଅଭିଯୋଗ। ଗିରଫ ହେଲେ ବ୍ରିଟିଶ ନାଗରିକ ଜନ୍ ପ୍ୟାଟ୍ରିଂ ବ୍ରିଜ୍, ସିଲେଲା ଝାରସୁଗୁଡ଼ାର ଫେଥ୍ ଆଉଟ୍ରିଚ୍ ସଂସ୍ଥା। ନାବାଳକଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିବାର ଅଭିଯୋଗ। ଏ ହେଉଛି ଝାରସୁଗୁଡ଼ାର ସେହି ସଂସ୍ଥା ଯେଉଁଠି ଯୌନ ଶୋଷଣ ଭଳି କଳଙ୍କିତ କାହାଣୀ ରଚିଥିଲେ ବିଦେଶୀ ନାଗରିକ ପ୍ୟାଟ୍ରିଂ। ପ୍ୟାଟ୍ରିଂଙ୍କ ପଞ୍ଝାରୁ ମୁକୁଳିବା ପରେ ଅଭିଯୋଗ ଆଣିଛନ୍ତି ଫେଥ୍ ଆଉଟ୍ରିଚ୍ ସଂସ୍ଥାର ଅନ୍ତେବାସୀ। ଅଭିଯୋଗ ଯେ 2015 ମସିହାରେ ଜନ୍ ନିଜ ସଂସ୍ଥାର ଜଣେ ଅନ୍ତେବାସୀ ନାବାଳିକଙ୍କୁ ଯୌନ ନିର୍ଯାତନା ଦେଇଥିଲା। ନାବାଳକ ଜଣଙ୍କ ସଂସ୍ଥାରୁ ବାହାରିବା ପରେ ଗତ 14 ତାରିଖ ଦିନ ନାବାଳକଙ୍କର ପରିବାର ଝାରସୁଗୁଡ଼ାରେ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ଝାରସୁଗୁଡ଼ା ପୋଲିସ ଅଭିଯୁକ୍ତ ଜନ୍ ପ୍ୟାଟ୍ରିଂଙ୍କୁ ଗିରଫ କରିଛି। କେସ୍ ନମ୍ବର 586/20 ଅଫ୍ ଝାରସୁଗୁଡ଼ା ପୋଲିସ ଷ୍ଟେସନ। ଦ ସେଟ୍ ପର୍ସନ୍ ହାଜ୍ ବିନ୍ ଆକ୍ୟୁଜ୍ଡ ଅଫ୍ ସେକ୍ସୁଆଲ ଆବ୍ୟୁଜ୍ ଅଫ୍ ଏ ଚାଇଲ୍ଡ ଅଫ୍ ଦ ଇନଷ୍ଟିଚ୍ୟୁସନ୍ ଇନ୍ ୱିଚ୍ ହି ୱାଜ୍ ରନିଂ। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଦ ପର୍ସନ୍ ହାଜ୍ ବିନ୍ ଆରେଷ୍ଟେଡ୍ ଆଣ୍ଡ ଫର୍ୱାର୍ଡେଡ୍ ଟୁ କୋର୍ଟ। ବର୍ତ୍ତମାନ ଡାଇରେକ୍ଟ ତାଙ୍କର ଯେଉଁ ନ୍ୟୁଜିଲାଣ୍ଡର ତାଙ୍କର ସେଠୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାଙ୍କୁ କ'ଣ କମ୍ପ୍ଲେନ୍ ଦେଇଥିଲେ ଏବଂ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ହିସାବରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ଯେତେବେଳେ ଆମ ଏସ୍ପି ଆମକୁ ଦେଇଥିଲେ ଆମେ ତଦନ୍ତ କରିଥିଲୁ। ଗିରଫ ଜନ୍ ଇଂଲଣ୍ଡର ମୂଳ ବାସିନ୍ଦା। 1992ରେ ସେ ଭାରତୀୟ ନାଗରିକତା ହାସଲ କରିଥିଲେ। ନାଗରିକତା ହାସଲ କରିବା ପରେ ଝାରସୁଗୁଡ଼ାର କକ୍ସ କଲୋନୀରେ ନିଜର ସଂସ୍ଥା ଚଳାଉଥିଲେ। ଅଭିଯୁକ୍ତ ଜନ୍ ପ୍ୟାଟ୍ରିକ୍ ବିରୋଧରେ ନାବାଳକ ଯୌନ ଉତ୍ପୀଡ଼ନ ନିରୋଧ ଆଇନର ଧାରା 10 ପକ୍ସକୋ, 341 ଆଇପିସି ଓ ଆଦିବାସୀ ଉତ୍ପୀଡ଼ନ ନିରୋଧୀ ଆଇନର 3 ଧାରାରେ ମାମଲା ରୁଜୁ କରିଛି ପୋଲିସ। ପ୍ରଶାସନର ନାକ ତଲେ କକ୍ସ କଲୋନୀରେ ବେହେରାମାଲରେ ତାଙ୍କର ସଂସ୍ଥା ଚାଲିଥିଲା, କିନ୍ତୁ କାହାରି ନଜର ପଡ଼ୁନଥିଲା। ଆଜି ଭାଗ୍ୟ ଭଲ ଯେ ଯେନ୍ ସଂସ୍ଥା ତାଙ୍କୁ ପଇସା ପଠାଉଥିଲା ତାଙ୍କର ଜରିଆରେ ହିଁ ଆଜି ତାଙ୍କର ସବୁ କଳା କାରନାମା ସମାଜ ସାମ୍ନାକୁ ଆସିଛି। ପ୍ରାୟ 25 ବର୍ଷ ତଳୁ ଝାରସୁଗୁଡ଼ାରେ ଆଦିବାସୀଙ୍କୁ ଆଶ୍ରୟ ଦେବା ନାଁରେ ବିଦେଶରୁ କୋଟି କୋଟି ଟଙ୍କା ପାଣ୍ଠି ଯୋଗାଡ଼ କରିଥିଲେ, କିନ୍ତୁ ବର୍ତ୍ତମାନ ଜନ୍ ପ୍ୟାଟ୍ରିଙ୍କ ନାଁରେ ଏଭଳି ସଂକୀର୍ଣ୍ଣ ଅଭିଯୋଗ ପରେ ପୋଲିସ ତଦନ୍ତରେ ଅନ୍ୟ ଦିଗଗୁଡ଼ିକୁ ସାମିଲ କରିବାର ଆବଶ୍ୟକତା ରହିଛି। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।